ଅଛ ତ? ଆଜି ଗୋଟେ ସୁନ୍ଦର ଜିନିଷ ଆଣିଛି। ଘରେ ବସି ବୋର ହଉଥିବ, ଭଲ ଲାଗୁନଥିବ, ଏ ରଙ୍ଗୀନ କାଗଜ ଆଣିଛି। ଦେଖ, କାଟିକି ଗୋଟେ ଛୋଟ ଖଣ୍ଡ ଆଣିଛି। ଏଇଥିରେ ଗୋଟେ ଚକ୍ରି କରିବି। ମୁଁ ଯେମିତି କାଟିବି ତୁମେ ଦେଖିବ, ସେମିତି କାଟିବ କିମ୍ବା ମାମାଙ୍କୁ କାଟିଦେବେ। ତାପରେ ତୁମେ ଅଠା ଲଗେଇ କେମିତି ଚକ୍ରି ହବ କରିବ ଘର ବାରଣ୍ଡାରେ କିମ୍ବା ନିଜ ବାଡ଼ିର ପଛପଟେ। ଚକ୍ରି ଧରିକି ବାଡ଼ିରେ ଦୌଡ଼ିଲେ ଚକ୍ରିଟା ଉଡ଼ିବ। କେମିତି ଉଡ଼ିବ ମୁଁ ସେଟା ଦେଖେଇଦେବି ଆଜି, ହେଲା? ଦେଖ, ଖଣ୍ଡେ ଛୋଟ କାଗଜ ଆଣିବ, ଯେକୌଣସି ରଙ୍ଗର ହଉ କି ଘରେ ଧଳା କାଗଜ ଥିଲେ ବି ଚଳିବ କି ଖବର କାଗଜ ହେଲେ ବି ହବ। ଏମିତି ସମାନ କାଗଜଟେ ଆଣିବା କାଟିକି। ତାକୁ ପ୍ରଥମେ କଣ କରିବା ଦେଖ। ମୁଁ ତା ପୂର୍ବରୁ ଗୋଟେ ଛୋଟଟେ କରିକି ରଖିଛି ଚକ୍ରିଟେ। ଆଗରୁ ଚକ୍ରିଟେ କରିକି ରଖିଛି। ଏମିତି ଚକ୍ରିଟେ ମା ବି ଜାଣିଥିବେ କାଟିବା, ମୁଁ କହିଦଉଛି। ଦେଖ, ଏମିତି କାଗଜଟାକୁ ଦି ପଟରୁ ସମାନ ଭାବରେ ଭାଙ୍ଗି ଦବା। ପୁଣି ତାକୁ ଲଉଟେଇଲେ ପୁଣି ଏପଟ ପୁଣି ସମାନ ଭାବରେ ଭାଙ୍ଗି ଦବା। ହେଲା, ଲଉଟେଇ ଦେଲେ। ଦେଖୁଛ, ଏଉଠୁ ଏମିତି ଗାର ଗୋଟେ ପଡିଛି, ଏମିତି ଏଠୁ ଏମିତି ଗୋଟେ ଗାର ପଡିଛି, ବୁଝିପାରୁଛ? ଏବେ ମୁଁ ତାକୁ କଣ କରିବି? ସେ ଗାରକୁ କାଟିବି, କିନ୍ତୁ ଏଇ ମଝିରେ କିଛି ଜାଗା ଛାଡିକି କାଟିବି। ଦେଖ, ଏ ମଝିଟାରେ ମୁଁ ଏମିତି ଗୋଟେ ଚିହ୍ନ ଦେଇ ଦଉଛି, କାଳେ କାଟୁ କାଟୁ କାଟି ହେଇଯିବ। ଏମିତି ଗୋଟେ ଛୋଟିଆ ଗୋଲଟେ କରିଦଉଛି। ସେ ଗୋଲ ପର୍ଯ୍ୟନ୍ତ ଆମେ କାଟିବା, ଆଉ ବେଶୀ ପର୍ଯ୍ୟନ୍ତ କାଟିବା ନାହିଁ, କାଟିଲେ କଟିଯିବ। ପୁଣି ଏପଟ କରୁ କାଟିବା। ଦେଖ, ତୁମେ ଯଦି କାଟି ପାରିବ କଇଁଚି ଧରିକି, ମାମା ବସିଥିବେ, ଧୀରେ ଧୀରେ କାଟିବ। ଯଦି କାଟି ନ ପାରିଲ, ମାମାଙ୍କୁ କହିବ କାଟିଦେବେ, ତୁମେ କାଟିବା ଶିଖିବ ନା। ଦେଖିଲ, ଏଇ ମଝି ଜାଗାଟା ହିଁ ରହିଲା। ଏବେ ମୁଁ ଅଠା ସାହାଯ୍ୟରେ ଯୋଡ଼ିବି। ଅଠାଟା ଦେଖ, ଏଇ କଣ ମୁଣ୍ଡକୁ ଏମିତି ଧରିବା। ଏଇ କଣ ମୁଣ୍ଡ ଟିକେ ଅଠା ଲଗେଇଦବା। ତାକୁ ଆଣିକି ଏଇଠି ଏମିତି ଚାପିଦବା। ସେ ଯୋଉ ମଝିରେ ଗୋଲଟେ ହେଇଛି, ତା ଦେହରେ ଏମିତି ଚାପିକି କିଛି ସମୟ ଧରିବା। ଧରିଲେ ସେଟା ରହିଯାଉଛି। ପୁଣି ଏ ଯୋଉ ଖଣ୍ଡର ଏ କଣ ମୁଣ୍ଡକୁ ଧରିବା, ସେ କଣରେ ଅଠା ଟିକେ ଲଗେଇଦବା, ଏଠି ଚାପିଦବା। ଚାପି କିଛି ସମୟ ଧରିଲେ ଚାପି ହେଇଯିବ। ପୁଣି ସେ ଖଣ୍ଡ ଆଉ ନୁହେଁ, ପୁଣି ତା ପର ଖଣ୍ଡରେ ସେ କଣ ମୁଣ୍ଡରେ ଟିକେ ଅଠା ଲଗେଇଦବା। ଦେଖିଲ, ଛାଡି ଯାଉଛି କେମିତି ମୁଁ ଧରିଲେନି ବୋଲି। ଟିକେ ସମୟ ଚାପିକି ଧରିବାକୁ ପଡିବ। ପୁଣି ଆଉ ଗୋଟେ ରହିଲା, ଆଉ ଟିକେ ଅଠା ଦବା, ସେ କଣରେ ଲଗେଇବା କାଗଜରେ। ତାକୁ ବି ଏମିତି ସମୟ ଏମିତି ଚାପିକି ଧରିବା, ଆଙ୍ଗୁଠିରେ ଚାପିକି ଧରିଲେ ଅଠା କାଗଜ ଦେହରେ ସେଟ୍ ହେଇଯିବ। ଇଏ ଯେମିତି ସେଟ୍ ହେଇଯାଇଛି, ଏବେ ଆଉ ବାହାରୁଛି କି? ବାହାରୁନି। ଦେଖୁଛ ଲାଗି ନାଇଁ? ଏଇଟା ଗୋଟେ ଛୋଟଟେ କରିଥିଲି, ଏଇଟା ବଡଟା। ଏବେ କଣ କରିବା? ଏଇଟା କେମିତି ଉଡିବ? ଖଡିକା ପିଞ୍ଛ ଯୋଉ ଆମେ ଝାଡୁ କରୁଛେ, ସେ ଝାଡୁ ଦେହରୁ ଭାଙ୍ଗି ଆଣିବା, ଭଲ ଭାବରେ ପରିଷ୍କାର କରି ଧୋଇଦବା। ସେ ପିଞ୍ଛଟାକୁ ଫୁଟେଇବା, ଏଇ ପଛ ପଟେ ଫୁଟେଇବା। ଦେଖ, ପ୍ରଥମେ ମୁଁ ଛୋଟଟାରେ କରିଦଉଛି। ଅଠାଟା ସେଟ୍ ହେଇଯାଇଛି। ଏଇଠି ଧୀରେ ଧୀରେ ପିଞ୍ଛଟାକୁ ପେନସିଲ ହଉ କି ପେନ୍ ହଉ, ତା ଦେହରେ ଫୁଟେଇଦବା। ପୁଣି ଅଠାଟା ସେଟ୍ ହେଇଯାଇଛି ତ ଟିକେ ସହଜରେ ଫୁଟିଗଲା। ତାପରେ ପିଞ୍ଛଟାକୁ ଭରିବା। ଘର ବାରଣ୍ଡାରେ ଏମିତି ଧରି ଉଡ଼ିଲେ ସେଟା ଉଡ଼ିବ। ପବନ ଦେଲେ, ପବନ ଦେଲେ ଚକ୍ରି ପୁରା ଉଡ଼ିବ। ସେମିତି ବଡଟାରେ କରିବା, ଦେଖିବା। ଏମିତି ଧରିକି ପବନରେ ଉଡ଼ିଲେ ଚକ୍ରି ପୁରା ଉଡ଼ିବ। ଦେଖ କେମିତି ଉଡୁଛି, ଉଡୁଛି କେମିତି। ପବନ ଦଉଥିବ ବାଟରେ, ଏମିତି ବାରଣ୍ଡାରେ ଦୌଡ଼ିଲେ ଚକ୍ରିଟା ଉଡ଼ିବ। ବୁଝ, ଚକ୍ରି କେମିତି ଘୁରୁଛି। ଏଥିରେ ବି ଆଉଥରେ ଦେଖିବା। ଚକ୍ରି ଆମେ ଏମିତି କରିବା। ପ୍ରଥମେ ଚକ୍ରି ତିଆରି କରିବା ଶିଖିବା, ତାପରେ ପିଞ୍ଛ ଦେହରେ ପଡି ଏମିତି ବାରଣ୍ଡାରେ ଦୌଡ଼ିବା କିମ୍ବା ବାଡ଼ିରେ ଦୌଡ଼ିବା। ପବନ ଯୋଉଠୁ ଆସୁଥିବ, ପବନ ଦେହରେ ଚକ୍ରିଟା ଏମିତି ବୁଲିବ। ଚକ୍ରି ଏମିତି ଚକ୍ରି କାଟି ଫଟୋ ଉଠେଇ ମୋ ପାଖକୁ ପଠେଇବ, ଦେଖିବି। ରହୁଛି।